ଅଦୃଶ୍ୟ ଶକ୍ତି ପାଖରେ ପହଞ୍ଚି ପାରିବ ତ ପୋଲିସ? ଦୁଇ ଜଣ ଆଦିବାସୀ ମହିଳା, ଜଣେ ପ୍ରଶାସନିକ ଅଧିକାରୀ ଆଉ ଜଣେ ପୋଲିସ ଅଫିସର, ଆଦିବାସୀ ବୋଲି ତଦନ୍ତରେ ଅବହେଳା କି? ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଜ୍ଙ୍କ ମୃତ୍ୟୁକୁ ନେଇ ଗୁରୁଣ୍ଡିଆ ବ୍ଲକର ବିଡିଓ ଓ ସିଡିପିଓଙ୍କୁ ପଚରାଉଚରା କରିଛି ପୋଲିସ। 161 ଧାରାରେ ବୟାନ ରେକର୍ଡ କରିଛି ଏଚ୍ଆର୍ପିସି ଟିମ୍। ବଡ଼ ପ୍ରଶ୍ନ, ସୁନ୍ଦରଗଡ଼ ଜିଲ୍ଲାପାଳ ଓ ରାଉରକେଲା ଏଡିଏମ୍ଙ୍କ ପାଳି କେବେ କେବେ ଏମାନଙ୍କୁ ପଚରାଉଚରା କରିବ ପୋଲିସ? ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍, ଗୁରୁଣ୍ଡିଆ ବିଡିଓ, ସିଡିପିଓଙ୍କ ସମେତ ମୃତ ମହିଳା ଏସ୍ଆଇଙ୍କ ନାଁରେ ଅଭିଯୋଗ ଆଣିଥିଲେ ସୁସ୍ମିତା ମିଜ୍ଙ୍କ ଭାଇ। ସେପଟେ ଏସ୍ପି କହୁଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର ଓ ଏସ୍ଆଇଙ୍କ ମୃତ୍ୟୁର କିଛି ଲିଙ୍କ ନାହିଁ। ମୋତେ କଲେକ୍ଟର କହିଲେ କି ଜଣେ ଆଡିସନାଲ ତହସିଲଦାର ଅଛନ୍ତି ବଣେଇରେ, ଆଉ ସେ ଡେପୁଟେସନରେ ଅଛନ୍ତି ଏଡିଏମ୍ ଅଫିସ ରାଉରକେଲାରେ। ସେ ତାଙ୍କର ଆସିଷ୍ଟାଣ୍ଟ କଲେକ୍ଟର ସାଙ୍ଗରେ କିଛି ପାଟିତୁଣ୍ଡ ହୋଇଛି, ଆଉ ସେ ଇଆଡ଼େ ସିଆଡ଼େ ମେସେଜ ଛାଡ଼ୁଛନ୍ତି, ତେଣୁ ଟିକେ ଆପଣ ଯାଇକି ମିଶନ୍ତୁ। ମ୍ୟାଡ଼ାମଙ୍କର ପାଖକୁ କଲେକ୍ଟରଙ୍କ ଫୋନ୍ ଆସିଥିଲା, ତ ତାଙ୍କୁ ଟିକେ ଭେଟିବା ପାଇଁ ବୋଲିକରି, ଆଉ ମୋତେ ଡାକିଥିଲେ। ଆମେ ଏକା ସାଙ୍ଗରେ ମିଶିକି କାମ କରୁଛୁ ନା, ସବୁ ଡିପାର୍ଟମେଣ୍ଟ ସାଙ୍ଗରେ, ତ ଆମେ ଗୋଟେ କ୍ୟାମ୍ପସ୍ରେ ଅଛୁ, ତ ଡାକିଲେ ଭେଟିବା ପାଇଁ ଯିବା ବୋଲି। ଆଉ ମୁଁ ତ କିଛି ଜାଣିନି, ମୁଁ କଥାବାର୍ତ୍ତା ହେଇନି ତାଙ୍କ ସାଙ୍ଗରେ, ଆଉ ଭେଟିନାହୁଁ ତାଙ୍କୁ, ମୁଁ ପାଇନି ତାଙ୍କ ସାଙ୍ଗରେ, ମାନେ ଆମେ ଭେଟିନାହୁଁ। ତାଙ୍କର କ'ଣ ଅଛି, କ'ଣ ହେଇଥିଲା ଅକରେନ୍ସଟା, ସେ ତା ବିଷୟରେ ଇନକ୍ୱାରି କରିବି ସାର୍, ଇନକ୍ୱାରି କରୁଛୁ। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ବିଞ୍ଜ ଏବଂ ଏସ୍ଆଇ ଲୋଗୁନଙ୍କ କେସ୍ ଭିତରେ କିଛି ଲିଙ୍କ ନାହିଁ। ଯେଉଁ ବିଭିନ୍ନ ଆଲିଗେସନ୍ ଆସୁଛି କି ସେ ଆସିଷ୍ଟାଣ୍ଟ କଲେକ୍ଟର ମିଞ୍ଜଙ୍କର ପିଏସ୍ଓ ଥିଲେ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ପିଏସ୍ଓ ପାଇଁ ପିଏସ୍ଓ ଡ୍ୟୁଟିରେ ନଥିଲେ ବା ଇନଭେଷ୍ଟିଗେସନ୍ ଡ୍ୟୁଟିରେ ନଥିଲେ, ବା ଦୁଇ କେସ୍ ଭିତରେ କିଛି ବି ଲିଙ୍କ ନାହିଁ। ଏପଟେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଅଲିସା ନର୍ମି ଲଗୁନଙ୍କ ପରିବାରକୁ ଭେଟିଛି ବିଜେପି ମହିଳା ମୋର୍ଚ୍ଚାର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତା ପରିବାରଙ୍କୁ ଭେଟିବା ସହ ତଦନ୍ତରେ ପୋଲିସ ସହଯୋଗ କରୁଛି କି ନାହିଁ ସେ ବିଷୟରେ ଆଲୋଚନା କରିଛି। ଏ ସରକାର ଆଦିବାସୀ ବିରୋଧୀ ସରକାର, ଆଦିବାସୀଙ୍କୁ ଯେଉଁ ପ୍ରକାରରେ ହତ୍ୟା କରୁଛି, ଏଇଟାକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି। ସଦ୍ୟତମ ଉଦାହରଣ ହେଉଛି ଆସିଷ୍ଟାଣ୍ଟ କଲେକ୍ଟର ଆମର ସସ୍ମିତା ମିଞ୍ଜ, ଆପଣଙ୍କର ଏଏସ୍ଆଇ ଲୁଗୁନ, ଆମର ପାର୍ଟି ତରଫରୁ କାଲି ସୁନ୍ଦରଗଡ଼ ବନ୍ଦ ଡାକରା କରାହୋଇଛି, ଆଉ ଆମେ ସମସ୍ତେ ସେଥିରେ ପାର୍ଟିସିପେଟ୍ କରିବୁ, ଓ ସେଇଟା ମହିଳା ମୋର୍ଚ୍ଚା ତରଫରୁ ଟେକ୍ଅପ୍ କରାହୋଇଛି। ସବୁବେଳେ ଏମିତି କ୍ରାଇମ୍ବ୍ରାଞ୍ଚ ଏନକ୍ୱାରି କରିକି କୌଣସି କେବେ କାହାକୁ ଜଷ୍ଟିସ୍ ଦେଇନାହାନ୍ତି। ମମିତା ମେହର କେସ୍ ସେମିତି ମଧ୍ୟ ରହିଗଲା, ଆରେ କିଛି ନହେଲେ ତାଙ୍କ ନବଦାସ ମଲା, ତାଙ୍କର ମିନିଷ୍ଟର ମଲା, ତାର କିଛି କଲେ କିଛି କରିନାହାନ୍ତି। କାରଣ ଏଇ ଅଳ୍ପ ଦିନ ଭିତରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ, ତା ମାନେ ଦୁଇ ଜଣଙ୍କ ଭିତରେ କିଛି ନିଶ୍ଚିତ ରୂପେ ଲିଙ୍କ୍ ଅଛି, ଯାହାଫଳରେ ତାଙ୍କୁ ମଧ୍ୟ ମାରି ଦିଆହେଲା। ତେଣୁ ଆମେ କାଲି ବନ୍ଦ କରୁଛୁ, ଆଉ ଆମର ମୂଳ ଉଦ୍ଦେଶ୍ୟ ହେଲା କି CBI ତଦନ୍ତ କରାଯାଉ। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା, ଆଦିବାସୀ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି କାଲି ଅକ୍ଟୋବର 5 ସମ୍ପୂର୍ଣ୍ଣ ସୁନ୍ଦରଗଡ଼ର ବନ୍ଦ ଡାକରା ଦେଇଛି। CBI ତଦନ୍ତ ଦାବିରେ ଗୁରୁବାର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ଏପଟେ ପୋଲିସ ତଦନ୍ତ ଉପରେ ପରିବାର ଭରସା ନାହିଁ। ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶା ପୋଲିସ ପାଖରେ ତଦନ୍ତର ପାରଦର୍ଶିତା ଅଛି ନା କ୍ରାଇମ୍ବ୍ରାଞ୍ଚକୁ ଦେବାକୁ ଚାହୁଁନାହିଁ ପୋଲିସ? କ୍ରାଇମ୍ବ୍ରାଞ୍ଚର ପୁରୁଣା ରେକର୍ଡ ବି ଖରାପ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା, ମମିତା ମେହର, କୁନ୍ଦୁଲି ଗଣଦୁଷ୍କର୍ମ ଭଳି ଚର୍ଚ୍ଚିତ ମାମଲାରେ ଫେଲ୍ କ୍ରାଇମ୍ବ୍ରାଞ୍ଚ। ବଡ଼ ପ୍ରଶ୍ନ, ଦୁଇଟି ମାମଲାରେ କିଛି ଲୁଚାଇବାକୁ ଚାହୁଁଛି କି ପୋଲିସ? ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ସହ, ରାଜଗାଙ୍ଗପୁରରୁ ଗୌତମ ମିଶ୍ର ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।